ଏଠି ମୋ ରାଜ୍ୟରେ ରକ୍ଷକ ବି ସୁରକ୍ଷିତ ନୁହଁ। ମୁଁ ଆଜି କଣ ପାଇଁ ଏ କଥା କହୁଛି, ଆପଣ ଜାଣିଥିବେ କିଛି ଦିନ ତଳେ 25 ମାର୍ଚ୍ଚକୁ ଗୋଟେ ଘଟଣା ଘଟିଯାଇଛି କି ଭଞ୍ଜନଗର ଗଙ୍ଗପୁର ଥାନାର ଆଇଏସ୍ ଯିଏ ଥିଲେ କି ଦେବ କୁମାର ଗମାଙ୍ଗ, ଯିଏକି ଜଣେ ସ୍ୱଚ୍ଛ ଆଇଏଏସ୍ ଥିଲେ, ସେ ବହୁତ ଭଲ କାମ କରୁଥିଲେ, ବହୁତ ନାଁ ମଧ୍ୟ କରିଥିଲେ ବହୁତ ଅଳ୍ପ ଦିନରେ। ଆଉ ଏଇ ଯୋଉ ପୋଲିସ ଥାନାଟି ମାନେ ଆଦର୍ଶ ଥାନା ହିସାବରେ ଓଡ଼ିଶାର 3 ନମ୍ବର ଥିଲା। ଗୋଟେ ଦୁଃଖର ଘଟଣା ଦେଖିଦେବି କି ଆମ ଓଡ଼ିଶାରେ ଜନତା ମାନେ ତ କେତେ କଣ ନ୍ୟାୟ ପାଉଛନ୍ତି ଆପଣମାନେ ବହୁତ ଭଲ ଭାବରେ ଜଣା। ଆଉ ଏଠି ଜନତା ତ ଛାଡ଼, ଜନତାକୁ ନ୍ୟାୟ ଦଉଥିବା ଲୋକ ଯୋଉ ପୋଲିସ ପ୍ରଶାସନ ବି ଆଜି ତାଙ୍କ ସ୍ତ୍ରୀ ତାଙ୍କ ମା ନ୍ୟାୟ ପାଇବା ପାଇଁ ଆଜି ଭିକ ମାଗୁଛନ୍ତି। ତ ଭାବନ୍ତୁ ଏଠି ଓଡ଼ିଶାରେ କଣ ଚାଲିଛି, ଆଉ ପ୍ରଶାସନ ବ୍ୟବସ୍ଥା କାହା ଇଙ୍ଗିତରେ କୋଉ କେତେ ତଳକୁ ପଳେଇଲାଣି ଆପଣ କଳ୍ପନା ମଧ୍ୟ କରିପାରିବେନି। ଭାବୁଥିବୁ କି ଓଡ଼ିଶାରେ ଗୋଟେ ପୋଲିସ ପ୍ରଶାସନ, ଯିଏକି ଜଣେ ଅଲରେଡି ଡ୍ୟୁଟିରେ ଥିଲେ ଗୋଟେ ପୋଲିସ ପ୍ରଶାସନ, ଯିଏ ଆଇଏସି ଗୋଟେ ଥାନାର ଅଧିକାରୀ ଇନଚାର୍ଜ, ତାଙ୍କର ମିଶ୍ରୀ ମୃତ୍ୟୁ ହେଇଯାଉଛି, ଏବେ ଯାଏଁ ତାର ଖୁଲାସା ହେଇପାରୁନି। କିଛି ଜଣ କହୁଛନ୍ତି ସୁଇସାଇଡ୍, କିଛି ଜଣ କହୁଛନ୍ତି ମର୍ଡର। ଆକ୍ଚୁଆଲି ଘଟଣାର କ'ଣ ହେଇଥିଲା ଓଡ଼ିଶା ବାସୀ ଜାଣିବା ଦରକାର। ଲୋକଙ୍କ କହିବା କଥା ପ୍ରଥମ ଦିନରୁ କି 25 ମାର୍ଚ୍ଚ 12:40 ସମୟରେ କାଲେ ସେ ଯୋଉ ଆଇଆଇସି ଅଛନ୍ତି ଭଞ୍ଜନଗର ଗାଙ୍ଗପୁର ଥାନାର ଦେବ କୁମାର ଗମାଙ୍ଗ, ସିଏ କାଲେ ତାଙ୍କ ରିଭଲ୍ଭର୍ଟିକୁ ସଫା କରୁଥିଲେ, ଯାହାଫଳରେ ତାଙ୍କର ଇନ୍ସିଡେଣ୍ଟାଲି ଆକ୍ସିଡେଣ୍ଟ ହେଇଗଲା। ଏଇଟା ଗୋଟେ କଥା କୁହାଗଲା। ଯଦି ମୁଁ ପ୍ରଥମେ ଏଇ କଥା କହୁଛି, ଗୋଟେ ପୋଲିସ ଅଫିସର ଯିଏ ଟ୍ରେନିଂ ନେଇଛନ୍ତି, ଯିଏ ଅଲରେଡି ଏତେ ଭଲ ଭଲ କାମ କରିସାରିଛନ୍ତି, ସେ ରିଭଲ୍ଭର୍ଟା ମାନେ ସଫା କରୁ କରୁ ଗୁଳି ଫୁଟିଯିବ, ମାନେ ଏଇଟା ମାନେ ଦିନରେ ଲଣ୍ଠନ ଜଳିବା ସହିତ କଥା ସମାନ। ତାପରେ କାଲେ ଏସ୍ପି ଯିଏ ଆମର ଗଞ୍ଜାମର ଏସ୍ପି କହିଦେଲେ କି ଆମର କାଲେ ଏଇଟା ଗୋଟେ ସୁଇସାଇଡ୍, ଆଉ ଯିଏ ଆଇଆଇସି ଜଣକ କାଲେ ସେ ମେଣ୍ଟାଲି ଡିପ୍ରେସ୍ ଥିଲେ, ସେଥିପାଇଁ ସେ ସୁଇସାଇଡ୍ କରିଦେଇ ପାରୁଥିବେ। ତ ଭାବନ୍ତୁ ଗୋଟେ ପୋଲିସ ଅଫିସର ସେ ମେଣ୍ଟାଲି ଟ୍ରେନିଂ ନେଇଥାଏ, ସେ ଷ୍ଟ୍ରଙ୍ଗ ହେଇଥାଏ, ଯିଏ କାମ କରି ତାପରେ ସେ ସୁଇସାଇଡ୍ କେମିତି କରିପାରିବ। ଆଉ ଗୋଟେ କଥା ରହିଲା, ଏସ୍ପି କେମିତି ବିନା ପ୍ରୁଫ୍ରେ ବିନା କିଛି ଜାଣକାରୀରେ କେମିତି ଏମିତି ମନ୍ତବ୍ୟ ଦେଇପାରିଲେ। ଆଉ ଗୋଟେ ଘଟଣା ଆପଣ ଦେଖୁଥିବେ, କିଛି ଦିନ ପ୍ରଥମେ ଗୋଟେ ଦିନ ଏମିତି ଚାଲିଲା ପରେ ଆଜି ଆପଣମାନେ ଗୋଟେ ବହୁତ ବଡ଼ ଖୁଲାସା ଦେଖୁଥିବେ କି ଗଣମାଧ୍ୟମରେ କି ସେ ଯୋଉ ଆଇଏସି ବାବୁଙ୍କର ଦେବ କୁମାର ଗମାଙ୍ଗଙ୍କର ମା ଆସିକି ନିଜେ ବୟାନ ଦେଉଛନ୍ତି କି କାଲେ ତାଙ୍କ ପାଖକୁ ସେହି ସମୟରେ କି ଭଞ୍ଜନଗର ଥାନାକୁ ଏସ୍ଡିପିଓ ଯାଇଥିଲେ, ତା ସହିତ ଆଇଆଇସି ଯାଇଥିଲେ ଥାନାକୁ। ତ ଭାବନ୍ତୁ କି ସେଇ ଯୋଉ ଥାନା ଭିତରକୁ ଯୋଉ ମରିଛନ୍ତି ଯୋଉ ଆଇଆଇସି ଜଣକ, ତାଙ୍କ ପାଖକୁ ଏସ୍ଡିପିଓଙ୍କ ସହିତ ଭଞ୍ଜନଗରର ଆଇଆଇସି ମଧ୍ୟ ଯାଇଥିଲେ। ଆଉ ସେଠି କାଲେ ସିଏ କହିବା କଥା କି ଉଚ୍ଚ ଆୱାଜରେ କଥା ହଉଥିଲେ, ତାଙ୍କୁ କାଲେ ତାଙ୍କ ମାଆଙ୍କୁ କାଲେ ବାହାର କରିଦେଇଥିଲେ। ଏଇଠୁ ବହୁତ ବଡ଼ ଖୁଲାସା ଗୋଟେ ମିଳୁଛି କି କିଛି ନା କିଛି ତ ଗଡ଼ବଡ଼ ଅଛି, ନହେଲେ ଦେଖନ୍ତୁ କିଛି ରିପୋର୍ଟ ନଥାଇ ଗୋଟେ ଆଇଆଇସି କେମିତି ରିଭଲ୍ଭର୍ ସଫା କରୁ କରୁ ଗୁଳି ଫୁଟିଯାଉଛି, ସେଟା କ'ଣ ମାନେ ରିଭଲ୍ଭର୍ ସଫା କରୁଥିଲେ ନା ଟୁଥବ୍ରସ୍ରେ ଜୋତା ସଫା କରୁଥିଲେ ଗୁଳି ଫୁଟିଯିବ। ତାପରେ ଗୋଟେ ମେଣ୍ଟାଲି ପ୍ରେସର୍ରେ ଗୋଟେ ଲୋକ ସୁଇସାଇଡ୍ କେମିତି କରିବ, ତା ବାପା ତାଙ୍କ ସ୍ତ୍ରୀକୁ ଜାଣିପାରିନାହାନ୍ତି। ଯଦି ଏସ୍ପି ଜାଣିଥିଲେ କି କୌଣସି କାମ କାରଣରୁ ସେ ଡିପ୍ରେସନ୍ରେ ଥିଲେ, ତାକୁ ଟ୍ରାନ୍ସଫର୍ କରା କମେଇ ଯାଉନଥିଲା। ବେଶୀ ତ ସନ୍ଦିଗ୍ଧ କଥା ଆସୁଛି କି ତାଙ୍କ ମା ନିଜେ କହିଛନ୍ତି କି ତାଙ୍କୁ କୁହାଗଲା, ତାଙ୍କ ମାଙ୍କ ସହିତ ତାଙ୍କର ଯିଏ ରୋଷେଇଆ ଥିଲେ ତାଙ୍କୁ କାଲେ କୁହାଗଲା, ଯିଏ ଯେତେବେଳେ ପାଟି ଶୁଭିଲା ତାଙ୍କୁ କାଲେ କୁହାଗଲା କି ତମେ ଏଠୁ ପଳାଅ। ଏଇଟା ତ ସବୁଠୁ ବଡ଼ ଗୋଟେ ମିଷ୍ଟ୍ରିସ୍ ଘଟଣା କି ତାଙ୍କୁ କ'ଣ ପାଇଁ କୁହାଗଲା କି ଏଠୁ ପଳାଅ ବୋଲି। ତା ମାନେ ଏ ପଛରେ କିଛି ରାଜ ଅଛି, ଯେଉଁଟାକି ଏବେ ଯାଏଁ କି ପୋଲିସ ପ୍ରଶାସନ ତା ସହିତ କି ଗଞ୍ଜାମର ଏସ୍ପି ଯିଏ ଅଛନ୍ତି, ଏବେ ଯାଏଁ ଏଇ ଯେଉଁ ତାଙ୍କ ମାଆ ଯେଉଁ ବିବାଦ ଉଠାଇଛନ୍ତି, ସେ ବିବାଦକୁ ନେଇକି ଏବେ ଯାଏଁ କୌଣସି ବାଇଟ୍ ଦେଇନାହାନ୍ତି। ଯେଉଁ ତାଙ୍କ ମାଆ କହୁଛନ୍ତି କି ଏମାନେ ସେଇଦିନ ଯାଇଥିଲେ ତାଙ୍କ ପାଖରେ ଥିଲେ, ଏବେ ଯାଏଁ ବି ସେ କଥାର କୌଣସି ବି ବାଇଟ୍ ମିଳିପାରି ନାହିଁ କି ପୋଲିସ ପ୍ରଶାସନ ପାଖରୁ କୌଣସି ଏବେ ଯାଏଁ ସ୍ପଷ୍ଟତା କରାଯାଇ ପାରୁନାହିଁ। ଆଉ ଗୋଟେ କଥା ରହିଲା, ଏହା ଖୁଲାସା ଆହୁରି ଆରାମସେ ହେଇଯିବ, କାରଣ ସେ ଥାନା ପରିସରରେ ଅଲରେଡି ଆପଣମାନେ ଜାଣିଛନ୍ତି ଆମ ସବୁ ଥାନାରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଯଦି ସେହି ସମୟରେ ସିସିଟିଭି ବ୍ୟବସ୍ଥାକୁ ଯାଞ୍ଚ କରାଯାଏ, ଦେନ୍ ଅଟୋମେଟିକ୍ ଜଣାପଡ଼ିଯିବ କି ଆକ୍ଚୁଆଲି ସେ ଥାନା ଭିତରକୁ କିଏ ଯାଇଥିଲେ, କିଏ କେତେବେଳେ ଯାଇଥିଲା, କିଏ କେତେବେଳେ ଆସିଥିଲା, ସେଥିରେ ବି ଆମର କୌଣସି ଖୁଲାସା ହେଇପାରିବ। କିନ୍ତୁ ଏଇଟା ଆକ୍ଚୁଆଲି ଏଇଟା ଗୋଟେ ପୋଲିସ ପ୍ରଶାସନ ଉପରେ କଥା, ଲୋକମାନଙ୍କର ଆସ୍ଥାର କଥା କି ଯୋଉ ଲୋକମାନଙ୍କୁ ଯିଏ ନ୍ୟାୟ ଦଉଛି, ଲୋକମାନଙ୍କ ପାଇଁ ଯିଏ ଛିଡ଼ା ହଉଛି, ଯଦି ଗୋଟେ ପୋଲିସ ପ୍ରଶାସନ ଯଦି ଏଇଟା ମର୍ଡର ହେଇଥାଏ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଜଘନ୍ୟ କାଣ୍ଡ କି ଏକୁ ମର୍ଡର ହବା ପଥରେ ବହୁତ ବଡ଼ ନେତା ମନ୍ତ୍ରୀର ହାତ ଏଇଥିପାଇଁ ଥିବ। କାରଣ କିଏ କହୁଛନ୍ତି କି କିଛି ଦିନ ତଳରେ କୋଉ ମର୍ଡର କେସ୍ରେ କାଲେ ଏଇ ଯୋଉ ଥାନାର ଆଇଆଇସି ଗମାଙ୍ଗ ବାବୁ ବହୁତ ଟେନସନରେ ଥିଲେ। ତ ଭାବନ୍ତୁ ଯଦି ଏଥିରେ ଯଦି ଏଇଟା ମର୍ଡର ହେଇଥାଇ ପାରେ, ତାହେଲେ ଏଥିରେ ବହୁତ ବଡ଼ ବଡ଼ଙ୍କର ହାତ ସହିତ କିଛି ପ୍ରେସର ହେଇଥାଏ। ତ ଯଥାଶୀଘ୍ର, ଯେହେତୁ ଏଇଟା ଗୋଟେ ପୋଲିସ ପ୍ରଶାସନର ଇଜ୍ଜତର ସବାଲ, ଗୋଟେ ପୋଲିସ ପ୍ରଶାସନ ଯେ ଡ୍ୟୁଟି ସମୟରେ ତାଙ୍କର ଡେଥ୍ ହେଇଛି, ଦେନ୍ ଏକୁ ବହୁତ ଗମ୍ଭୀରତାର ସହିତ ନେଇକି ଏ ଜିନିଷକୁ ତର୍ଜମା କରିକି ଲୋକଲୋଚନକୁ ଆଣିବା ଦରକାର। ଆକ୍ଚୁଆଲି ଘଟଣାଟି କ'ଣ ଘଟିଛି, ଆକ୍ଚୁଆଲି ଏଇ ମର୍ଡର ୟା ଏଇଟା ସୁଇସାଇଡ୍, ଲୋକଲୋଚନକୁ ଆଣିବା ନିହାତି ଦରକାର। କିନ୍ତୁ ଦୁଃଖର ଘଟଣା କି ବାରମ୍ବାର ଓଡ଼ିଶାରେ ଏମିତି ଜିନିଷ ଘଟି ଯାଉଛି ଯେଉଁଥିରେ ଲୋକମାନଙ୍କର ଆଇନ କାନୁନ ଉପରେ ଭରସା ହଟି ଯାଉଛି। ତ ସେଥିପାଇଁ ଏତିକି ଅନୁରୋଧ କରିବୁ କି ପ୍ରଶାସନ ପାଖରେ କି ଆପଣମାନେ
ରାଜନୀତିକୁ ସାଇଡ୍ କରିକି ଯଦି ଲୋକଙ୍କ ସେବା ସହିତ ଲୋକଙ୍କ ପ୍ରଶାସନିକ ଅଧିକାର ଯଦି ଠିକ୍ସେ ରୂପେ ଦେଇପାରିବେ ତାହେଲେ ଓଡ଼ିଶାବାସୀ ଆପଣଙ୍କ ପାଖରେ ଚିରପ୍ରକୃତ ହେବେ। ଘଟଣା ଆପଣ ଦେଖୁଥିବେ କି ଯଦି ଏଇଟା ଆତ୍ମହତ୍ୟା ହେଇଥିବ, ଜଣେ ଲୋକ ଆତ୍ମହତ୍ୟା କଲାବେଳେ କେବେ ନିଜ ପେଟକୁ ଗୁଳି ମାରେନି। ଆପଣମାନେ ସବୁବେଳେ ମୁଭିରେ ଦେଖୁଥିବେ, ଗୋଟେ ହ୍ୟୁମାନ୍ ସାଇକୋଲୋଜି ଆମେ ଯଦି ଦେଖିବା, ଜଣେ ଆତ୍ମହତ୍ୟା କଲାବେଳେ ଯଦି ମରିବା ପାଇଁ ଚାହିଁବ, ସେ ଜାଣିଛି ମୁଁ ଯଥାଶୀଘ୍ର କେମିତି ମରିବି। ଜଣେ ଜାଣିଛି ପେଟକୁ ମାରିଲେ ଆଇ ଥିଙ୍କ ବଞ୍ଚିଯାଇପାରେନି, କିନ୍ତୁ ଯଦି ମୁଣ୍ଡକୁ ଫାୟାରିଂ ଟି କରିବି ଦେନ୍ ମୁଁ ବଞ୍ଚିପାରିବି ନାହିଁ। ତେଣୁ ସେ ଲୋକଟି ପେଟକୁ କ'ଣ ପାଇଁ ଫାୟାରିଂ କଲା, ମୁଣ୍ଡକୁ ଫାୟାରିଂ କଲାଣି, ଏଇଟା ବି ଗୋଟେ ବହୁତ ବଡ଼ ସବାଲ। ଏଇଟା ବି ଲୋକଲୋଚନ ଉଠିବା ଦରକାର, ୟାର ଜବାବ ବି ପୋଲିସ ପ୍ରଶାସନ ପୋଷ୍ଟମର୍ଟମ ସହିତ ଇନଭେଷ୍ଟିଗେସନ କରିବା ଦରକାର। ପ୍ରଥମ ଘଟଣା ଗଲା କି ପ୍ରଥମେ କୁହାଗଲା କି ଏଇଟା ସୁଇସାଇଡ୍, ତାପରେ କୁହାଗଲା ଆକ୍ସିଡେଣ୍ଟ, ଏବେ କୁହାଯାଉଛି କି ଏଥିରେ କିଛି ମର୍ଡର ମିଶ୍ରି ଥାଇପାରେ, କାରଣ ଏଥିରେ ସୁଇସାଇଡ୍ ହେଲା ବୋଲି କୌଣସି ଏଙ୍ଗେଲ ନାହିଁ। ଗୋଟେ ପୋଲିସ ପ୍ରଶାସନ କେବେ ବି ସୁଇସାଇଡ୍ କରିପାରିବ ନାହିଁ, ସେମିତି କିଛି ରିଜିନ୍ ତାଙ୍କ ସ୍ତ୍ରୀ କହିନାହାନ୍ତି। ତାପରେ ରହିଲା ମେଣ୍ଟାଲି ପ୍ରେସର, କାମ କାର୍ଯ୍ୟରେ ବହୁତ ପ୍ରେସର, ଏଇଟା ସମସ୍ତଙ୍କ ପଡ଼ିଥାଏ। ଯଦି ଆଉଟଡୋର ପ୍ରେସର ପାଇଁ କେବେ ଲୋକଟି ସୁଇସାଇଡ୍ କରିବ ନାହିଁ, ଲୋକ ସୁଇସାଇଡ୍ କରନ୍ତି ଯେତେ ନିଜ ପର୍ସନାଲି ମେଣ୍ଟାଲି ପ୍ରେସର ଆସେ, ଫ୍ୟାମିଲି ପ୍ରେସର, ସେଥିରେ ଗୋଟେ ଲୋକ ସୁଇସାଇଡ୍ କରିପାରେ। କିନ୍ତୁ କାମରେ ଯଦି କୌଣସି ପ୍ରେସର ଥାଏ, ସେଥିରେ କୌଣସି ଗୋଟେ ପୋଲିସ ଭଳିଆ ଅଫିସର ଯିଏ ଲୋକଙ୍କୁ ନ୍ୟାୟ ଦେବ, ଯିଏ ଲୋକଙ୍କ ପାଇଁ ନ୍ୟାୟ କରିବ, ସେ କେବେ ସୁଇସାଇଡ୍ କରିପାରିବ ନାହିଁ ଯଦି ଆମେ ଗୋଟେ ହ୍ୟୁମାନ ସାଇକୋଲୋଜିରୁ ଜାଣିବା। ସେକେଣ୍ଡ କଥା ରହିଲା କି ଯଦି ସୁଇସାଇଡ୍ କରିବାର ଥାଏ ତ ମୁଣ୍ଡକୁ ଗୁଳି ମାରିବ, ପେଟକୁ ମାରିପାରିବନି। ଥାର୍ଡ ଥିଙ୍ଗ, ଯଦି ଏଇଟା କହୁଛନ୍ତି ଆକ୍ସିଡେଣ୍ଟାଲି ହେଇଗଲା, ତେଣେ ବନ୍ଧୁକ ସଫା କରୁ କରୁ ଗୋଟେ ବନ୍ଧୁକ ସଫା କରୁଥିଲା, ଏଇଟା କ'ଣ ଜୋତା ସଫା କରୁଥିଲା, ବନ୍ଧୁକ ସଫା କଲାପରେ ଗୋଟେ ପୋଲିସ ପ୍ରଶାସନ ଏତେ ଦିନ ଚାକିରି କଲାଣି, ଟ୍ରେନିଂ ନେଇଥିଲା, କେମିତି ସଫା କରେ ସେ ଜାଣିନି, ଗୁଳିଟା ଖୋଲିବ ସଫା କରୁ କରୁ ଗୁଳିଟା ପେଟକୁ କେମିତି ଫୁଟିଯିବ, ଏଇଟା ବି ଆହୁରି ଗୋଟେ ବହୁତ ବଡ଼ ମାନେ ମିଷ୍ଟି ଜିନିଷ କି ଏଥିରେ ଆଇ ଥିଙ୍କ ମର୍ଡର ଏଙ୍ଗଲ ଥାଇପାରେ କି ଆକ୍ସିଡେଣ୍ଟ ଏଙ୍ଗଲ ଥାଇପାରେ। ଏଇଟା ପୋଲିସ ପ୍ରଶାସନ ଉଚ୍ଚ ପଦନ୍ତ ତଦନ୍ତ କରିକି ଲୋକଲୋଚନକୁ ଆଣିବା ଦରକାର, ଯେମିତି ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି, ପୋଲିସର ଇନଭେଷ୍ଟିଗେସନ ପ୍ରତି ଯେମିତି ମୋହ ମାୟା କି ଲୋକଙ୍କର ବିଶ୍ୱାସ ଯେମିତି ନ ତୁଟି ଯାଉ, ସେଥିପାଇଁ ସପୋର୍ଟ ଭଲ ପାଇବା ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ପେଜ୍ଟିକୁ ଲାଇକ୍ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁନି, କାରଣ ବହୁତ ଭାଇମାନେ ଏମିତି ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି, ସପୋର୍ଟ ମଧ୍ୟ ଦେଉଛନ୍ତି, କିନ୍ତୁ ପେଜ୍ଟିକୁ ଲାଇକ୍ ଫଲୋ କରିବା ଜମାରୁ ଭୁଲୁନାହାନ୍ତି। ଯଦି ପେଜ୍ଟିକୁ ଫଲୋ ଲାଇକ୍ ନ କରିବେ ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବନି, ତେଣେ ଆମେ ଆପଣଙ୍କ ଭିତରେ କନେକ୍ସନ୍ ହୋଇପାରିବା ନାହିଁ। ସେଥିପାଇଁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଟିକେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ତା ସହିତ ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ସହିତ ଯୋଡ଼ିବା ପାଇଁ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ।